ଚୁଚୁ କରୁଥିବା ଚଢ଼େଇ ଭାଗ ଦୁଇ। ଯେପରି ଦରକାର ସେପରି ଶରୀରର ଅଙ୍ଗ। ପଛ ଭିଡ଼ିଓରେ ଆମେ ଶିଖିଲେ ଚଢ଼େଇ ଓ ସେମାନଙ୍କ ବସା ବିଷୟରେ। ପ୍ରସ୍ତାବ, ଏହି ଭିଡ଼ିଓରେ ଆମେ ଶିଖିବା ଚଢ଼େଇର ପଞ୍ଝା ମାନେ ଫିଟ୍ ଓ ଥଣ୍ଟ ମାନେ ବିକ୍ର ବ୍ୟବହାର ବିଷୟରେ, ଓ ଏହା ମଧ୍ୟ ଶିଖିବା ଅନ୍ୟ ପଶୁପକ୍ଷୀର ଦାନ୍ତ ମାନେ ଟିଥ୍ କେଉଁଭଳି ଥାଏ। ଜିଆ ଅଜାଙ୍କଠାରୁ ଚଢ଼େଇ ଓ ସେମାନଙ୍କ ବସା ବିଷୟରେ ଜାଣି ବହୁତ ଖୁସି ଅଛି। ଜିଆର ଚଢ଼େଇ ବିଷୟରେ ଆହୁରି ଜାଣିବାର ବହୁତ ମନ ଅଛି। ଏଥିପାଇଁ ଜିଆ ମାଙ୍କ ଦେଇଥିବା ଏକ ବହିକୁ ନିଜ ଟେବୁଲରେ ରଖି ପଢ଼ୁଛି। ଆରେ ବୋବୋ, ଏଇ ବହି ତ ବହୁତ ଭଲ ଅଟେ। ଏଥିରେ ଚଢ଼େଇଙ୍କ ବିଷୟରେ କେତେ ଗୁଡ଼ିଏ ଭଲ ଭଲ କଥା ଲେଖା ହେଇଛି। ଜିଆ ନିଜ ବହି ପଢ଼ିବାକୁ ଲାଗିଲା ଓ ସେ କିଛି ଚଢ଼େଇମାନଙ୍କର ପଞ୍ଝାର ଫଟୋ ଦେଖିଲା। କ'ଣ ତୁମେ ଚଢ଼େଇମାନଙ୍କର ଏହି ପଞ୍ଝାର ଫଟୋକୁ ଦେଖିକରି କହିପାରିବ ଯେ ସେମାନେ କେଉଁଭଳି ଏହାର ବ୍ୟବହାର କରୁଥିବେ? ଏହି ପଞ୍ଝାକୁ ଦେଖି କୁହ ଏହା କେଉଁଭଳି ବ୍ୟବହାର ହୁଏ। ଉତ୍ତର, ଏହି ପଞ୍ଝା ପହଁରିବା ପାଇଁ ବ୍ୟବହାର ହୁଏ। ପଞ୍ଝାର ଏହି ଫଟୋକୁ ଦେଖି କ'ଣ ତୁମେ କହିପାରିବ ଚଢ଼େଇ ଏହା ସାହାଯ୍ୟରେ କ'ଣ କରନ୍ତି? ଉତ୍ତର, ଏହା ସାହାଯ୍ୟରେ ଚଢ଼େଇ ଡାଳ ଧରନ୍ତି। ତୁମକୁ କ'ଣ ଲାଗୁଛି, ଏହି ମୁନିଆ ପଞ୍ଝାରେ ଚଢ଼େଇ କ'ଣ କରୁଥିବେ? ଉତ୍ତର, ଏହି ମୁନିଆ ପଞ୍ଝାରେ ଚଢ଼େଇ ନିଜ ଶିକାର ଧରନ୍ତି। ଏହି ମୁନିଆ ପଞ୍ଝା ବିଷୟରେ ତୁମର କ'ଣ ଭାବନା ଅଛି? ଏହା କେଉଁଭଳି ବ୍ୟବହାର ହେଉଥିବ? ଉତ୍ତର, ଏହାର ବ୍ୟବହାର ଗଛରେ ଚଢ଼ିବା ପାଇଁ ହୁଏ। କ'ଣ ତୁମକୁ ଜଣା ଅଛି ଏହି ଲମ୍ବା ପଞ୍ଝା କିପରି ଚଢ଼େଇର ସାହାଯ୍ୟ କରେ? ଉତ୍ତର, ଏହି ପଞ୍ଝା ଭୂମିରେ ଚାଲିବା ପାଇଁ ବ୍ୟବହାର ହୁଏ। ଚଢ଼େଇର ପଞ୍ଝା କେତେ ଭିନ୍ନ ଭିନ୍ନ ଅଟେ, ହଁ ନା ବୋବୋ? ପଞ୍ଝା ବିଷୟରେ ପଢ଼ିବା ପରେ ଜିଆ ଏବେ ବହିର ତା ପରପୃଷ୍ଠାରେ ଚଢ଼େଇମାନଙ୍କର ଥଣ୍ଟର ଫଟୋ ଦେଖିଲା। ଚଢ଼େଇର ଥଣ୍ଟର ଏହି ଫଟୋ ଦେଖି କ'ଣ ତୁମେ ଏହାର ବ୍ୟବହାର ବିଷୟରେ କିଛି କହିପାରିବ? ଏହି ଥଣ୍ଟର ଫଟୋ ଦେଖି ତୁମକୁ କ'ଣ ଲାଗୁଛି, ଏପରି ଥଣ୍ଟରେ ପକ୍ଷୀ କ'ଣ କରୁଥିବ? ଉତ୍ତର, ଏଥିରେ ସେମାନେ ମାଂସ ଛିଣ୍ଡାନ୍ତି। ଏହି ମୁନିଆ ଥଣ୍ଟକୁ ଚଢ଼େଇ କେଉଁଭଳି ବ୍ୟବହାର କରୁଥିବେ? ଉତ୍ତର, କାଠରେ କଣା କରିବା ପାଇଁ। ଏପରି ଥଣ୍ଟରେ ଚଢ଼େଇ କ'ଣ କରୁଥିବେ? ଉତ୍ତର, ଫୁଲରୁ ରସ ଶୋଷି ଆଣନ୍ତି। ତୁମକୁ କ'ଣ ଲାଗୁଛି, ଏତେ ଲମ୍ବା ଥଣ୍ଟରେ ଚଢ଼େଇ କ'ଣ କରୁଥିବେ? ଉତ୍ତର, କାଦୁଅରେ ଖୋଜି ପୋକ ଖୋଳି ବାହାର କରନ୍ତି। ଏହି ଥଣ୍ଟ ବିଷୟରେ ତୁମର କ'ଣ ଭାବନା, ଏହାର ସାହାଯ୍ୟରେ ଚଢ଼େଇ କ'ଣ କରୁଥିବେ? ଉତ୍ତର, ବୀଜକୁ ଚାପି ଭାଙ୍ଗନ୍ତି। ଏହି ଥଣ୍ଟର ବ୍ୟବହାର ଚଢ଼େଇ କେଉଁଥିପାଇଁ କରୁଥିବେ? ଉତ୍ତର, କାଟିବା ପାଇଁ। ଜିଆ ଚଢ଼େଇର ଥଣ୍ଟ ବିଷୟରେ ପଢ଼ିବା ଶେଷ କରିବା ସମୟରେ ସେତେବେଳେ ଅଜା ତା କକ୍ଷକୁ ଆସିଲେ। ଆରେ ଜିଆ, ତମେ କ'ଣ ପଢ଼ୁଛ? ମୁଁ ତ ଚଢ଼େଇମାନଙ୍କ ବିଷୟରେ ପଢ଼ୁଛି ଅଜା। ମୁଁ ଶିଖିଲି କି ସେମାନଙ୍କର ଭିନ୍ନ ଭିନ୍ନ ପ୍ରକାରର ପଞ୍ଝା ଓ ଭିନ୍ନ ଭିନ୍ନ ପ୍ରକାରର ଥଣ୍ଟ ଥାଏ। ବହୁତ ଭଲ ଜିଆ। କିନ୍ତୁ ଅଜା, କ'ଣ ଚଢ଼େଇମାନଙ୍କର ଦାନ୍ତ ଥାଏ ଯେପରି ମୋର ଓ ବୋବୋର ଅଛି?
ଅଧିକାଂଶ ଚଢ଼େଇମାନଙ୍କର ଦାନ୍ତ ନଥାଏ ଜିଆ, ଆଉ ସେମିତି ମଧ୍ୟ ସବୁ ପ୍ରାଣୀମାନଙ୍କର ଦାନ୍ତ ଭିନ୍ନ ଭିନ୍ନ ଥାଏ। ଯେପରି ତୁମର ଦାନ୍ତ ବୋବୋଠାରୁ ଅଲଗା ଅଟେ ସେହିପରି। ବୋବୋର ଦାନ୍ତ ବହୁତ ମୁନିଆ ଅଟେ ଅଜା। ହଁ, ବିଲକୁଲ ଠିକ୍ କହିଲ ଜିଆ, ବୋବୋର ଦାନ୍ତ ତାର ଦରକାର ହିସାବରେ ଅଟେ। କୁକୁରର ଦାନ୍ତ ମୁନିଆ ଅଟେ କାରଣ ସେ ମାଂସକୁ ଛିଣ୍ଡାଇ ଖାଇପାରିବ। ଆଚ୍ଛା, ତାହେଲେ ବିଲେଇର ଦାନ୍ତ କିପରି ଥାଏ ଅଜା? ତୁମକୁ କ'ଣ ଲାଗୁଛି ବିଲେଇର ଦାନ୍ତ କିପରି ହେବ? ବିଲେଇର ଦାନ୍ତ ମୁନିଆ ଅଟେ, ମାଂସ ଛିଣ୍ଡାଇବା ଓ କାଟିବାରେ କାମରେ ଆସେ। ଆଚ୍ଛା, ଆଉ ବିଲେଇର ଦାନ୍ତ ପରି ସାପର ଦାନ୍ତ ମଧ୍ୟ ମୁନିଆ ଅଟେ, କିନ୍ତୁ ସେ ନିଜ ଶିକାରକୁ ଚୋବାନ୍ତି ନାହିଁ ପରନ୍ତୁ ଗିଳି ଦିଅନ୍ତି। ସାପର ଖାଇବାର ପ୍ରଣାଳୀ ତ ବହୁତ ଅଲଗା ଅଟେ, କ'ଣ ଗାଈ ମଧ୍ୟ ଏପରି ଖାଏ? ସେମାନଙ୍କ ଦାନ୍ତ କିପରି ଥାଏ? ନାଇଁ ଜିଆ, ଗାଈ ତ ଚୋବେଇ ଖାଦ୍ୟ ଖାଏ। ସେମାନଙ୍କ ଆଗ ଦାନ୍ତ ଛୋଟ ଥାଏ ପତ୍ରକୁ କାଟିବା ପାଇଁ, ଓ ସେମାନଙ୍କ ପଛ ଦାନ୍ତ ବଡ଼ ଓ ଚେପ୍ଟା ଅଟେ ଘାସ ଚୋବେଇବା ପାଇଁ। ଓ ଆମ ବଗିଚାରେ ଯେଉଁ ଗୁଣ୍ଡୁଚି ଅଛି ତାର ଦାନ୍ତ କିପରି ଥାଏ? କ'ଣ ତୁମକୁ ଜଣା ଅଛି ଗୁଣ୍ଡୁଚିର ଦାନ୍ତ କିପରି ଥାଏ? ଗୁଣ୍ଡୁଚିର ଦାନ୍ତ ସବୁବେଳେ ବଢ଼ୁଥାଏ କାରଣ ଗୁଣ୍ଡୁଚିର ଦାନ୍ତ କାଟିବା ଓ ଛିଡ଼ାଇବା କାରଣରୁ ସବୁବେଳେ ଘସି ହେଇଥାଏ। ଆରେ ବା, ଯଦି ଆମ ଦାନ୍ତ ମଧ୍ୟ ସବୁବେଳେ ବଢ଼ିବ ତେବେ ତାହା ଆମଠାରୁ ମଧ୍ୟ ଅଧିକ ଲମ୍ବା ହେଇଯାନ୍ତେ। ଏହା ତ ବହୁତ ମଜାଳିଆ କଥା କହିଲ ତୁମେ। ଆମ ଦାନ୍ତ ବଢ଼ୁ କି ନ ବଢ଼ୁ, ଆମକୁ ଆମ ଦାନ୍ତର ଧ୍ୟାନ ରଖିବା ଦରକାର ଓ ପ୍ରତିଦିନ ଭଲରେ ବ୍ରଶ କରିବା ଦରକାର। ଆଜ୍ଞା ଅଜା। ନହେଲେ କ'ଣ ହବ ଜିଆ? କ'ଣ ଅଜା? ନହେଲେ ଅଜାଙ୍କୁ ଆଣିଥିବା ଚକୋଲେଟ୍ ତମେ ଖାଇପାରିବ ନାହିଁ। ଜିଆ, ବୋବୋ ଓ ଅଜା ସମସ୍ତେ ଜୋରରେ ହସିବାକୁ ଲାଗିଲେ। ସାରାଂଶ, ଏହି ଭିଡିଓରେ ଆମେ ଶିଖିଲେ ଚଢ଼େଇର ପଞ୍ଝା ଓ ଥଣ୍ଟର ବ୍ୟବହାର ବିଷୟରେ, ଆଉ ଏହା ମଧ୍ୟ ଶିଖିଲେ ଯେ ଅନ୍ୟ ପଶୁପକ୍ଷୀଙ୍କ ଦାନ୍ତ କେଉଁଭଳି ଥାଏ।